ହାଇ ଡିଅର୍ ଫ୍ରେଣ୍ଡ, ଆଜି ଦେଖିବା ଜ୍ୟାମିତି। ଜ୍ୟାମିତି ପ୍ରଥମ ଅଧ୍ୟାୟ ଅନୁଶୀଳନୀ ୱାନ୍। ଏଇଟା ଅନୁଶୀଳନୀ ୱାନ୍ଟା ତ ସେ ଏକ ନମ୍ବରରେ କ'ଣ କହିଛି ଦେଖ। ପ୍ରତ୍ୟେକ ପ୍ରଶ୍ନ ପାଖରେ କେତେ ଗୁଡ଼ିଏ ସମ୍ଭାବ୍ୟ ଉତ୍ତର ଲେଖାଯାଇଛି, ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। ଆଇଟା କ'ଣ କହିଛି ଦେଖ ଫ୍ରେଣ୍ଡ, ଗୋଟିଏ ସରଳ ରେଖାରେ ଡେସ୍ ବିନ୍ଦୁ ଥାଏ। ତ ଗୋଟିଏ ସରଳ ରେଖାରେ ଡେସ୍ ବିନ୍ଦୁ ଥାଏ। ଅପ୍ସନ୍ରେ ଦେଇଛି ଗୋଟିଏ ଏରେ, ବିରେ ଦେଇଛି ଦୁଇଟି, ସିରେ ଦେଇଛି ତିନିଟି। ତ ଦେଖିବା ଗୋଟିଏ ସରଳ ରେଖାରେ ଡେସ୍ ବିନ୍ଦୁ ଥାଏ। ତ ଫ୍ରେଣ୍ଡ କିଛି ନ ବୁଝିଲେ କେମିତି କରିପାରିବ ଗୋଟିଏ ସରଳ ରେଖାରେ? ତ ଫ୍ରେଣ୍ଡ ସରଳ ରେଖା ଦେଖ। ତ ଫ୍ରେଣ୍ଡ ସରଳ ରେଖା ଗୋଟେ ଫ୍ରେଣ୍ଡ ଦୁଇ ସାଇଡ୍ ତୀର ଯାଇଥାଏ ଫ୍ରେଣ୍ଡ। ତ ଫ୍ରେଣ୍ଡ ସରଳ ରେଖାଟା ସରିବନି ଫ୍ରେଣ୍ଡ, ହୁଏତ ଏଇଟା ଯାଇକି ଲମ୍ବି ଥିବ ପୃଥିବୀର ଚନ୍ଦ୍ରକୁ, ତଥାପି ଫ୍ରେଣ୍ଡ ସରିବନି ସରଳ ରେଖାଟା, ହେଲା। ତ ଏତେ ଲମ୍ବା ଯେ ସେଥିପାଇଁ ଆମେ ତୀର ଦେଇଥାଉ, ବୁଝିହେଲା? ତ ସେଥିପାଇଁ ଆମେ ତୀର ଦେଇଥାଉ। ତ ଯେଉଁ ଏଠୁ ଯେଉଁ ଏଠି ପର୍ଯ୍ୟନ୍ତ ଯେଉଁ ଯାଇଥିବ ସରଳ ରେଖାଟା ଆମେ ଗୁଣିପାରିବାନି କି ହିସାବ କରିପାରିବାନି, ସେତେ ଦୂର ଯାଇଥାଏ। ତ ଫ୍ରେଣ୍ଡ ଏଇ ଭିତରେ କେତେଟି ବିନ୍ଦୁ ଥିବ, ସେ କ'ଣ କହିଛି ବିନ୍ଦୁ, କେତେ ଗୁଡ଼ା ବିନ୍ଦୁ ଥିବ ଫ୍ରେଣ୍ଡ, ସେଇଟା ତ ଆମେ ଯେ କହିପାରିବାନି। ଅସଂଖ୍ୟ ବିନ୍ଦୁ ଥିବ, ଅସଂଖ୍ୟ ବିନ୍ଦୁ ଥିବ ଫ୍ରେଣ୍ଡ। ତ ବୁଝି ହେଇଯାଇଥିବ, ଅସଂଖ୍ୟ ବିନ୍ଦୁ ଥିବ, ତାହେଲେ ଆମର ଆନ୍ସର୍ଟା ହେବ ଅସଂଖ୍ୟ। ଏଠି ହେବ ଅସଂଖ୍ୟ ଫ୍ରେଣ୍ଡ, ଅସଂଖ୍ୟ। ତ ବହୁତ ଲମ୍ବା ହେଇପାରିବ ସରଳ ରେଖାଟା, ହେଲା, ଅସଂଖ୍ୟ। ତ ସେଇଟା ହେବ ଆମର ଆନ୍ସର୍। ତାପରେ ଦେଖ, ଗୋଟିଏ ରେଖାଖଣ୍ଡରେ ଡେସ୍ ପ୍ରାନ୍ତ ବିନ୍ଦୁ ଥାଏ। ତ ରେଖାଖଣ୍ଡ ଫ୍ରେଣ୍ଡ ଦେଖ, ତ ସରଳ ରେଖା ତ ଫ୍ରେଣ୍ଡ ବହୁତ ଲମ୍ବା ହେଇଥିବ ରେଖାଖଣ୍ଡ, କିନ୍ତୁ କ'ଣ କହିଛି ପ୍ରଶ୍ନ ଦେଖ, ଗୋଟିଏ ରେଖାଖଣ୍ଡରେ ଡେସ୍ ପ୍ରାନ୍ତ ବିନ୍ଦୁ ଥାଏ। ତ ଫ୍ରେଣ୍ଡ ଦେଖ, ଆମର ରେଖାଖଣ୍ଡ ହେଲା ଏ ଆଉ ବି। ତ ଫ୍ରେଣ୍ଡ ଏଠି ତୀର ଚିହ୍ନ ଲାଗିଥିବନି, କାରଣ ରେଖାଖଣ୍ଡଟା ଆମେ ଦେଖିପାରିବା ହିସାବ କରିପାରିବା ଫ୍ରେଣ୍ଡ। ତ ବେଶୀ ଲମ୍ବା ନାହିଁ ରେଖାଖଣ୍ଡଟା, ଆମର ମାପିପାରିବେ ରେଖାଖଣ୍ଡଟାକୁ। ତ ଏରୁ ଯାଇଥିବ ବିକୁ। ତ ଫ୍ରେଣ୍ଡ ଦେଖ, ଆମର କ'ଣ କହିଲା ସେ ପ୍ରାନ୍ତବିନ୍ଦୁ କହିଲା ଫ୍ରେଣ୍ଡ। ତ ପ୍ରାନ୍ତବିନ୍ଦୁ ଫ୍ରେଣ୍ଡ ଆମେ ଏଇଟା ଲେଖିପାରିବା ଏ ବି, ଏମିତି ଦେଖିପାରିବା ଏ ବି। ତ ଫ୍ରେଣ୍ଡ ଦେଖ, ଏ ବିରେ ଏ ପ୍ରାନ୍ତବିନ୍ଦୁ, ମୁଁ କହୁଛି ପ୍ରାନ୍ତବିନ୍ଦୁ, ପ୍ରାନ୍ତବିନ୍ଦୁ କେମିତିକି ଏରୁ ଯାଇଛୁ ବିକୁ, ମାନେ ଏଟା ହେବ ଗୋଟେ ପ୍ରାନ୍ତବିନ୍ଦୁ, ହେଲା। ଏରୁ ଯାଇଛି ବିକୁ, ତ ଏଟା ହେବ ଆମର ପ୍ରାନ୍ତବିନ୍ଦୁ, ଏମିତି ହେବ ଫ୍ରେଣ୍ଡ। ହଁ, ରେ ଏ ପ୍ରାନ୍ତବିନ୍ଦୁ ସେମିତି, ଆଉ ବିରୁ ଏକୁ ଯଦି ଯିବ, ବିରୁ ଯଦି ଏକୁ ଯିବ ହେଲେ ବି ଏରେ ବି ହେଉଛି ପ୍ରାନ୍ତବିନ୍ଦୁ, ପ୍ରାନ୍ତବିନ୍ଦୁ। ଅଳ୍ପ କିଛି ବୁଝି ହେଉଛି ମୋତେ ଲାଗୁଛି, ତାହେଲେ ଆମର ଆମର ରେଖାଖଣ୍ଡରେ ଫ୍ରେଣ୍ଡ ଦୁଇଟା ପ୍ରାନ୍ତବିନ୍ଦୁ ହେବ, ଯେମିତିକି ଏଟା ଗୋଟେ ପ୍ରାନ୍ତବିନ୍ଦୁ ଆଉ ବିଟା ଗୋଟେ ପ୍ରାନ୍ତବିନ୍ଦୁ, ହେଲା। କେବଳ ରେଖାଖଣ୍ଡରେ ଦୁଇଟି ପ୍ରାନ୍ତବିନ୍ଦୁ ଥିବ, ପ୍ରାନ୍ତବିନ୍ଦୁ ଦୁଇଟି ଥିବ, ତାହେଲେ ଗୋଟିଏ ରେଖାଖଣ୍ଡରେ ଡେସ୍ ପ୍ରାନ୍ତବିନ୍ଦୁ ଥାଏ, ତାହେଲେ ଫ୍ରେଣ୍ଡ ଦୁଇଟି, ହେଲା, ଦୁଇଟି ଏଠି ଲେଖିପାରିବ, ଦୁଇଟି ହେବ, ଦୁଇଟି। ତ ଫ୍ରେଣ୍ଡ ନ ତ ଥିଓରି ବି ଅଳ୍ପ ନ ବୁଝିଲେ ସେମିତି ବୁଝି ହେବନି ଫ୍ରେଣ୍ଡ, ଗୋଟିଏ ରେଖାଖଣ୍ଡରେ ତାହେଲେ ବୁଝିହେଲା ଦୁଇଟି ପ୍ରାନ୍ତବିନ୍ଦୁ ଥାଏ, ହେଲା। ହୁଏତ ଏ ବି ନେଇଥିବ, ହୁଏତ ସି ଡି ନେଇଥିବ, ସିଏ ଯାହା ବି ନେଇଥିବ, ବୁଝିହେଲା। ତାପରେ ଦେଖିବା ତ୍ରିପୁଲାଇଟା, ଏକ ରେଖାଖଣ୍ଡର ଡେସ୍ ମାତ୍ର ମଧ୍ୟବିନ୍ଦୁ ଥାଏ। ତ ଦେଖ ଫ୍ରେଣ୍ଡ, ଆମର ଏ ରେଖାଖଣ୍ଡରେ ଫ୍ରେଣ୍ଡ ମଧ୍ୟବିନ୍ଦୁ, କେବଳ ଗୋଟିଏ ଥାଏ ଫ୍ରେଣ୍ଡ, ମଝି କେଉଁଠି ହେବ? ତ ମଝିରେ ସେ ଯଦି କୌଣସି ଗୋଟେ ନେଇଥିବ ମଧ୍ୟବିନ୍ଦୁ ଦ୍ୱାରା, ଯେଉଁ ପି ନେଇଥିବ କି ଏମ୍ ନେଇଥିବ, ହେଲା, କି ଏମ୍ ନେଇଥିବ, କିନ୍ତୁ ଗୋଟିଏ ଥିବ ଫ୍ରେଣ୍ଡ, ଗୋଟିଏ ନେଇଥିବ, ସେ ଗୋଟିଏ ନେଇପାରିବା ଆମେ ରେଖାଖଣ୍ଡରେ, ତାହେଲେ ଗୋଟିଏ ମଧ୍ୟବିନ୍ଦୁ, ଗୋଟିଏ, କେବଳ ଗୋଟିଏ, ନେଇପାରିବା ମଧ୍ୟବିନ୍ଦୁ, ହେଲା। ତ ଆମର ରେଖାଖଣ୍ଡରେ ତାହେଲେ କେତେଟା ନେଇପାରିବା? କେବଳ ଗୋଟିଏ। ତ ଫ୍ରେଣ୍ଡ ଆନ୍ସର୍ରେ ହେବ, ଏକ ରେଖାଖଣ୍ଡରେ ଡେସ୍ ମାତ୍ର ମଧ୍ୟବିନ୍ଦୁ ଥାଏ, ତାହେଲେ ସିମ୍ପୁଲ ଫ୍ରେଣ୍ଡ ଆନ୍ସର୍ ହେବ ଗୋଟିଏ। ତ ଗୋଟିଏ, ହେଲା। ତ ତ୍ରିପୁଲ ଆଇ ପରେ ଯିବା ଆଇ ଭି। ଆଇ ଭି ହେଉଛି ଏକ ରଶ୍ମିର ଡେସ୍ ଅନ୍ୟ ବିନ୍ଦୁ ଥାଏ।
आद्य बिंदु फ्रेंड, एक रश्मिर डैश आद्य बिंदु थाए। तो फ्रेंड देख आद्य बिंदु डैश आद्य बिंदु थाए कहला से। तो फ्रेंड एटी करवा रश्मि क्या को कहवा फ्रेंड, एक रश्मिर कहला ना देख टे, एक रश्मिर डैश आद्य बिंदु थाए, ताले एक रश्मिर डैश आद्य बिंदु थाए। तो देख फ्रेंड आम आउ थ कर तो टिके देखो ए। तो फ्रेंड एटा रेखाखंड, ए रेखाखंड रा नाम होची जदि आमे लिखि परबा ए बी, कोन एटा गुटे रेखाखंड ए बी हैला। तो ए बी आमे लिखि परबा, तो प्रांत बिंदु ए रो प्रांत बिंदु एटा जेमती कि जदि मु लिखिबी देखो फ्रेंड टिके ए रो परवर्ती पर ए रो परवर्ती एरो परवर्ती को एरो परवर्ती को मु फ्रेंड एमती लिखि परबी ए बी। तो फ्रेंड ए बी ए बी रश्मि एटा रश्मि चिन्ह ए बी रश्मि सेमिति देख टिके खाली देख बुझी परबो बी ए रो बी ए रो परवर्ती को बी ए रश्मि लिखि परबी। तो फ्रेंड देख तो एटा रश्मि रे लिखिबा फ्रेंड, तो ए रो परवर्ती माने ए रो परवर्ती जो ए रो पूर्ववर्ती नुह फ्रेंड परवर्ती जो ए आड़ को जीवी मु ए आड़ को जीवु सेटा को मु केमती लिखि परबी ए रश्मि बी माने ए बी रश्मि रे लिखि परबी एटा को रश्मि रे लिखि परबी एटा रश्मि रे लिखि परबी। ताले बी रो परवर्ती को केमती लिखि परबी मु बी रो परवर्ती को केमती लिखि परबी एआड़ एआड़ जीवो माने बी ए रश्मि देबी एमती फ्रेंड मु लिखि परबी। तो फ्रेंड से कौन कही एक रश्मि डैश आद्य बिंदु थाए, आद्य माने फ्रेंड देखो ताहले। तो फ्रेंड एटा हूँ शीर्ष बिंदु एगुड़ा ए रो गोटे एटा शीर्ष बिंदु बी रो एटा शीर्ष बिंदु ताहले धरा जो मु कहबी एबे ए रो परवर्ती को ए बी एमती लिखि परबी बी रो परवर्ती को बी ए रश्मि लिखि परबी ताहले से गोटे रश्मि रो आद्य बिंदु थाए केतटी कहि से फ्रेंड धरा जो मु एग्जांपल गुटे नौची देखो एटा नौची एटा। तो फ्रेंड ए रो कौन ए रो परवर्ती केमती लिखिबी ए ए बी एमती लिखिबी माने कौन है ए बी माने फ्रेंड ए रु ए रश्मि एटा हूँ धरा जो ए ए टू जाइछि कोनटी को जाइछि से बी को जाइछि एटा हूँ आम शीर्ष बिंदु फ्रेंड प्रथमटा हूँ शीर्ष बिंदु आउ ए शीर्ष बिंदुटा को आमर प्रांत आमर आदा बिंदु भी कहा जाए कौन कह जाए आदा बिंदु माने प्रथमटा शीर्ष माने एटा कौन एटा को लिखि पारिबा ए रश्मि बी हला एआड़ जाइछि एआड़ को आमर प्रथमटा को एटा को आमर कहा जाई पारिबो रश्मि बा एटा शीर्ष बिंदु भी कहिबा रश्मि हाँ फ्रेंड शीर्ष बिंदु भी कहिबा आउ आदा बिंदु भी कही पारे से गुटे कथा हो। तो फ्रेंड ए रु जाइछि से बी को हला। तो आम एटा एमती लिखि पारिबा रश्मि रे बुझेला तो बुझि जाइथिबो ताले फ्रेंड गुटे आमर गुटे हो फ्रेंड आंसर हो गुटे। तो एक रश्मि रो डैश आदा बिंदु थाए गुटे आदा बिंदु थाए गुटे रश्मि रो हला गुटे रश्मि रो एटा गुटे रश्मि तो आदा बिंदु गुटे हो हला गोटे गोटे बुझीगला।